ଆମେ ବେସିକାଲି ମୁଢି ହିଁ ନାସ୍ତାରେ ଖାଉ। ବାହାରେ ରହିଲେ ମୁଢି ପସିବୁଲ ହଉନି, ସେଥିପାଇଁ ବିକଳ୍ପ ଏସବୁ। ରୁହନ୍ତୁ, ଆଜି ବନେଇବୁ ଏମିତି ଏକ ନାସ୍ତା ଯାହା 10 ମିନିଟରେ ରେଡି ଓ ସ୍ୱାଦରେ ଫୁଲ ଟାଇଟ୍, ସୁଜି ଉପମା। ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଗାୟନ ପ୍ରଧାନ ବ୍ଲଗ୍ସ। ଆଜି ନେଇ ଆସିଛି ସହଜ, ହେଲ୍ଦି ଓ ସକାଳ ପାଇଁ ବେଷ୍ଟ ରେସିପି ସୁଜି ଉପମା। କରେଇରେ ତେଲ ଆଉ ଅଳ୍ପ ଜିରା ଫୁଟିଲେ ଭୃସୁଙ୍ଗା ପତ୍ର, କଟା ପିଆଜ ହାଲକା ଗୋଲ୍ଡେନ ହେଲେ ପରିବା ଦେଇ ତା ଉପରେ ଲୁଣ, ହଳଦୀ ଦେଇ 2 ମିନିଟ ପର୍ଯ୍ୟନ୍ତ ଭାଜିବେ। ପରିବା ସିଝିଗଲେ ଭଜା ସୁଜି ଦେବେ, 1 ଚାମଚ ଚିନି ଆଉ ଅଳ୍ପ ଅଳ୍ପ ପାଣି ଦେଇ ଭଲରେ ଗୋଳେଇ ନିଅନ୍ତୁ। ଉପମା ଯଦି ଗୁଡି ଗୁଡି ହବ ବୁଝିବେ କୁକ୍ ନୁହେଁ ଫୋନ ଦେଖୁଥିଲେ। ମୁଁ ଦେଖୁନଥିଲି ଫୋନ, ସେଥିପାଇଁ ଆମର ତିଆରି ହେଇଗଲା ଗରମା ଗରମ ସୁଜି ଉପମା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ନ୍ୟୁ ଦେଖୁଥିଲେ ସବସ୍କ୍ରାଇବ।